ପଚାର। ତମର ବାହାଘର କେବେ ଜ୍ୟୋତିଷ କହିଲେ ଯେ ହଁ, ଜ୍ୟୋତିଷଙ୍କ ନାଁ ବି କହିବ। ଜ୍ୟୋତିର୍ବିଦ ଡକ୍ଟର ଚନ୍ଦ୍ରକାନ୍ତ ମହାନ୍ତି ଆଜି ଆସିଥିଲେ ଆମ ଘରକୁ ଆଜି ଆବିର୍ଭାବ ହେଇଥିଲେ। ଆଉ କହିଲେ ମୋର 25 ବର୍ଷର ଲଭ୍ ମ୍ୟାରେଜ୍ ହେବ। ତମେ କେତେ ଖୁସି ଏଇଟା ଜାଣି ସାରିଲା ପରେ? ତମ ରାଜ୍ୟରେ ତ ଯାହା ଜଣା ପଡୁଛି। ହଁ କୁହ। ହଁ ଖୁସିର ମୋର ସୀମା ନାହିଁ। ଆଉ କହୁଛନ୍ତି ତ ଲଭ୍ ମ୍ୟାରେଜ୍ ହବ ଆଉ ହାତ ଏଇ ଲେଖା ଦେଖି କହୁଛନ୍ତି। କୋଉ ରେଖା ଦେଖି କହିଲ? ଏଇ ଯୋଉ ଗୋଟେ ରେଖା କହୁଛନ୍ତି ବାହାଘର ହବ। ଆଉ ଧର ବାହାଘର ସଫଳତା ମୋର ଅଛି 25 ବର୍ଷ ଭିତରେ। ଆଉ ଧର ନହେଲା ମୁଁ 26କୁ ଇସ୍କନ ଟେମ୍ପଲ ପଳେଇନି। ଧନ୍ୟବାଦ। ନମ୍ବର କଣ୍ଟାକ୍ଟ ପାଇଁ କିଛି ନମ୍ବର ଅଛି? ନମ୍ବର ହେଉଛି 8984। ଆଉ ମନେ ପଡ଼ୁନି ପଛରେ କହିଦେବି। ହଉ ତମ ଅପେକ୍ଷାରେ ରହିଲେ। ହଁ ଧନ୍ୟବାଦ।